ସେଇଥିପାଇଁ ମୁଁ ଚାଲିକି ଯିବାକୁ ଭଲ ଲାଗେ। ଏଇଠି ଏତେ ଆଡ଼େ ଯିବୁ ହେଲମେଟ ର ଧନିଆ जो ये क्रिसमस दौरान कलर फलर तर पूरा सेपट दिया पूरा सांग नहीं जी मुझे जी तुम कैंटीन जीव से तो यहाँ खोल पानी काली चल बुल आम जापट डाडा जातु दुष्ट हबुनि है दुष्ट हेल्ले बाहर छाड़देवी हजबैंड पड़े कैंटीन से गले मोर मिस्टर चलो टी भर भी आम गोटे अच्छी पार्लर हाँ आगे से आसपर जी पार्क है आमर भितर सब भी अच्छी सब जिनस अवेलेबिलिटी पार्लर भी आ भर अच्छी कैंटीन पार्क जहाँ कुछ हाँ पार्लर हाँ कैंटीन रही ये भी कैंटीन ये पार्लर जीतने ये जिनस सब मिले नॉन स्टिक चल जोता खोल जोता खोल भितर जा ढिला कर तो पार्क नहीं जा हाँ? पार्क नहीं जा तो पार्क जा गूगल पार्क तो खेलता मोर सॉल में जा ओडिया लोक अच्छा।
ଭଲ ଲାଗିଲା ଶୁଣିକି। ଯାଇଛନ୍ତି ସେପଟେ ଜଣଙ୍କର ୱାକ୍ସ ୱାକ୍ସ କରିବାର ଅଛି ତ ସାର୍। କେଉଁଠି ବି ବାହାର ଜାଗାରେ ଯଦି ଓଡ଼ିଆ ଲୋକ ମିଳିଯାଆନ୍ତି କେତେ ଭଲ ଲାଗେ। ତ ଯେଇଠି ଅଛନ୍ତି ପାର୍ଲର ଆଗରୁ ଆଉ ଜଣେ ଥିଲେ, ତ ଏବେ ଇଏ ଅଛନ୍ତି ଆମ ଓଡ଼ିଆ ଲୋକ ବାଲେଶ୍ୱର ତାଙ୍କର। ତ ବହୁତ ଭଲ ଲାଗିଲା ଶୁଣିକି। ତା ଭିତରେ ଇଏ ଭଲ ପୁରା ଭଲ ଫାଙ୍କା ଆରାମସେ କରିହେବ। ଆଜି ଟିକେ ଭିଡ଼ ନାହିଁ, ବହୁତ ଭିଡ଼ ବି ହୁଏ, ଆଜି ବହୁତ ଭିଡ଼ ନାହିଁ, ଆରାମସେ ଆସିଲେ କରିବ। ତ ସେ ସେପଟରେ ବି ଆଉ ଗୋଟେ ରୁମ୍ ଅଛି ଯେଉଁଠିକି ଅଲଗା ସବୁ ଯାହା ବି ହୁଏ, ୱାକ୍ସିଂ ବଗେରା ସବୁ ହୁଏ। ତ ସେଠି ଆଉ ଜଣଙ୍କୁ ତାଙ୍କୁ ଲଗେଇବାକୁ ଯାଇଛନ୍ତି, ଆସିକି କହିଲେ ତୁମେ ବସ ମୁଁ ଟିକେ ଲଗେଇ ଦେଇକି ଆସିଛି ସେପଟେ। ତ ଏମିତି ସେ ଯାଇଛନ୍ତି କହିକି ଦେଖନ୍ତୁ ପାର୍ଲର ଉପରେ ବହୁତ ବଢ଼େ। ପାର୍କକୁ ସେ ଦୁଇ ଜଣ ପାର୍କ ଅଛନ୍ତି, ମିଷ୍ଟି ଆଉ ଡାଡ଼ା। ମୋର ଏଠି ସରିଗଲା, ଏବେ ଯାଉଛି। ଇଏ ପଳି ଆସିଲଣି, ପାଣି ପିଇବ, ପାର୍କରେ ପାଣି ଅଛି। କ'ଣ ଖୋଜୁଛ? ସିଏ ହେଇଠି ବାହାର କର ନା ଏଠି କର ନେଇକି ଆସୁଛ। ଚାଲେ ଦିଅ, ଜଲ୍ଦି ଖାଅ। ନନୁଲୁ ସରିଲା ପଟରୁ ଜଲ୍ଦି ଖାଅ। ପାର୍କରେ ଯେହେତୁ ବହୁତ ସାରା ପାଣି ହେଇଯାଇଥିଲା କାଲି ରାତିରେ ଯେଉଁ ବର୍ଷା ହେଇଥିଲା ଜାଣିଥିବେ, ତ ମିଷ୍ଟି ବା ସେମିତି ଟିକିଏ ଖେଳିଛି ସେ ତ ଯେଉଁ ମାନେ ତା'ର କାଦୁଅରେ ହେଲା ମାନେ ସେ ଜମା ଯିବନି ପାଣି। ତ ସେ ଖାଲି ଟେକି ଟେକି ହେଲା, ହଜବେଣ୍ଡ ତାକୁ ନେଇ ଆସିଲେ। ତ ଆମେ ତା'ପରେ ପଳେଇ ଆସିଲୁ, ମୁଁ ବି ମୋର ପାର୍ଲରରୁ କାମ ସବୁ ଦେଖିଲା, ଆମେ ପଳେଇ ଆସିଲୁ। ଆସିଲା ପରେ ଆସିକି ଘରେ ବସି ମାନେ ଖାଇବା ବନେଇଲି, ମାନେ ଟିକେ ଖାଇଲୁ, ମ୍ୟାଗି ଟିକେ ବନେଇଥିଲି, ଖାଇଥିଲି, ମିଷ୍ଟି ଛତୁଆ ଖୋଇଲି। ତା'ପରେ ଫେର ରାତିର ରୁଟି ତା ସହିତ ବନେଇଥିଲି, ଆଜି ସନ୍ତୁଳା ବନେଇଥିଲି, ସପରିଆ ପକେଇକି ସନ୍ତୁଳା ତାକୁ ବନେଇଲି। ବନେଇ ସାରିଲା ପରେ ଫେର ମିଷ୍ଟିକି ଖୋଇଦେଲି, ତା'ପରେ ଆମେ ଖାଇଲୁ। କାଲି ତ ସନ୍ଡ଼େ ଅଛି, ହଜବେଣ୍ଡଙ୍କର ବି ଛୁଟି ମାନେ ଛୁଟି ଘରେ ରହିବେ, ଆଉ ସେଥିପାଇଁ ଆସିକି ଟିଭି ଦେଖାହଉଥିଲା, ଖାଇକି ମିଷ୍ଟି ଆଜି ଜଲ୍ଦି ଶୋଇପଡ଼ିଥିଲି। ଧନିଆ ଆଜି ଜଲ୍ଦି ଶୋଇପଡ଼ିଛି, ନହେଲେ କେତେ ନା କହିଥାନ୍ତା, ଆଗ ଖାଇଥାନ୍ତା, ଖାଇକି ଜଲ୍ଦି ଶୋଇପଡ଼ିଲା ସେ। ଏଇନା କେତେ କପି ସାରନ୍ତାନି, ଲାଇକ୍ କରିଦେବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କେତେ କଥା କହିସାରନ୍ତା। ତ ସେ ତ ଶୋଇପଡ଼ିଲାଣି, ଜଲ୍ଦି ଶୋଇପଡ଼ିଥିଲା, ଆଉ ଆମେ ବସି ଟିଭି ଦେଖିଲେ, ଟିଭି ଦେଖି ମୋର ରୋଷେଇ ଘରେ ସବୁ କାମ, ମୋର ବହୁତ ସାରା ବାସନ ଥିଲା ତାକୁ ମାଜିଲି, ସବୁ କାମ ସାରିକି ଆସିଲା ବେଳକୁ ଆସିକି ହେଇଯାଇଥିଲା 11ଟା। ତା ବସି ଟିଭି ଦେଖିଲୁ, ଟିଭି ଦେଖିକି ଆଜି କେଯେତେ କାଲି ଛୁଟି ଅଛି, ତ ଟିଭି ଦେଖିଲା ବସିକି ଆସିକି ଏବେ ଟାଇମ୍ ଦେଇଥିଲାନି, 12ଟା ବାଜିଲାଣି, ତ 12ଟା ହେଇଗଲାଣି ଆଜି, ବହୁତ ଲେଟ୍। ତ ବୋଇଲେ ଏବେ ଶୋଇପଡ଼ିବା, ଟିକେ ଶୋଇବା, ଆଉ ତାଙ୍କର କ'ଣ କାମ କରୁଛନ୍ତି ବସିକି, ସେ ଶୋଇନାହାନ୍ତି, ସେ ବସିକି କ'ଣ କାମ କରୁଛନ୍ତି, ତ ତାଙ୍କର କେତେବେଳେ କାମ କ'ଣ ସରିବୁ ଜାଣୁ, ସେଟା କ'ଣ କରୁଛନ୍ତି। ମୁଁ ଯାଉ ଶୋଇବି 12ଟା ହେଲାଣି, ଆଉ ଟିଭି ଫିବି ବନ୍ଦ କରିକି ସବୁ କରିକି ଆସିଲି, ତ
चलो आज ब्लग भाव एंड करदेवि देखा हो नेक्स्ट ब्लग में आपन जब मो ब्लग भल लगुवा निश्चय गोटे लाइक करदे आई मो चेल नुआ थी चैनल को प्लीज सब्सक्राइब करे आखिर थी बेल आइकन को निश्चय प्रेस करके अल्द दबे देवी जहाँ फल मोर सब मुझे डेली भिडियो अपलोड करती तरह नोटिफिकेशन आपर पहुँची आपने निश्चित भाव देखिए सबुदिन तो मोर ब्लग आस पांचटार मुझ अपलोड कै पब्लिक टाइम पाँचटा तो चलतु वीडियो ये एंड कर बाय बाय गुड नाइट टेक केयर प्लीज फ्रेंड्स सब्सक्राइब एंड लाइक शेयर कमेंट बाय बाय फ्रेंड्स टेक केयर।